ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ କରୁଛି ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଚାଲନ୍ତୁ, ଆଜି ତମକୁ ଟିକେ ମନାଲି ନେବି, ସମସ୍ତଙ୍କର ଟିକେ ମନ ଖୁସି କରେଇବି। ଭାବୁଛନ୍ତି କି ଆମେ କୁଆଡେ ଯାଉଛୁ? କୁହୁଡ଼ିକୁ ଚିରି ଫାଡ଼ି ଆମ ଡ୍ରାଇଭର ଆଉ ମୁଁ ଟିକେ ଷ୍ଟେସନକୁ ଯାଉଛୁ। କର୍ମମୟ ଜୀବନରୁ ମିଳୁନି ଟିକେ ଛୁଟି। ସାଡେ ଘରେ ରହିଲେ ଦରମାଟା କାଟିଦେବେ ଟି। ସକାଳୁ ସକାଳୁ କୁହୁଡ଼ିର କି ସୁନ୍ଦର ଦୃଶ୍ୟ ଗାଁରେ, ଆହା! କୁହୁଡ଼ିକୁ ଚିରି ଫାଡ଼ି ଆମ ଡ୍ରାଇଭର ଭାଇ ଦେଲେ ମତେ ଷ୍ଟେସନରେ ପହଞ୍ଚେଇ। ଯାଇକି ଟିକେଟଟା କରିଲି କଟକ ଯିବା ପାଇଁ। ଆଠଣିକିଆର ଆଟିଟ୍ୟୁଡ ମାରି ଲୋକଙ୍କୁ ସାଇଡ୍ କରି ଷ୍ଟେସନରେ ପହଞ୍ଚିଗଲି। ଟ୍ରେନରେ କେମିତି ଆଗ ଯାଏ ବସିବି, ଟିକେ କାଣ୍ଡନଳା ସାପ ପରି ହଲା ହଲା ହଉଥିଲି। ବହୁ ମରଣାତ୍ମକ ଚେଷ୍ଟା କରି ଟ୍ରେନରେ ଗଲି ପଶି। ସେପଟେ ଆମର ବନ୍ଧୁଟି ଦେଖା ହେଲେ ଆସି। ଟ୍ରେନରୁ ଓହ୍ଲେଇ ଆମେ ଗଲୁ ତଳକୁ, ଆମ ସରକାରୀ କୁକୁଡ଼ା ଗାଡ଼ିଟା ଆସିଛି କି ନାଇଁ ଟିକେ ଦେଖିବାକୁ। କୁକୁର ଗୋଡେଇଲା ଭଳି ଟିକେ ତଳକୁ ଦୌଡ଼ି ଦୌଡ଼ି ଗଲି ଆଉ ଆମ ବସ୍ ପାଇଁ ଟିକେ ୱେଟ୍ କରିଲି। ମନାଲି ମାନେ ଆମ ଗାଁରୁ ଆସିକି ଟିକେ କଟକରେ ଖରା ଖାଇଲି। କେତେବେଳେ ବସ୍ଟା ଆସିବ, ଏଠି ଟିକେ ଠିଆ ହେଇ ୱେଟ୍ କଲି। ଦେଖନ୍ତୁ ସାଙ୍ଗମାନେ, ସେପଟେ ମୋର ନିଦ ଛାଡୁନି କି ଏପଟେ ଆମର ସରକାରୀ କୁକୁଡ଼ା ଗାଡ଼ିଟା ବି ଆସୁନି। ଇଏ ବି ଛାଡ଼ିକି ଚାଲିଗଲା। ଆଉ ଗୋଟେ କେତେବେଳେ ଆସିବ? ନା ନାଇଁ, ଆଇଲା। ଫାଇନାଲି ଆମେ ବସିଗଲୁ। ବାଟରେ ଗୋଟେ ସନ୍ତ୍ରାସବାଦୀ ଦେଖିଲୁ। ସନ୍ତ୍ରାସବାଦୀକୁ ଧରିକି ଗଲି ଆମ କର୍ମକୁ। ବାଟରୁ ନୂଆ ଜିନିଷଟା ଆଣିଛି ସମସ୍ତଙ୍କୁ ଦେଖେଇବାକୁ। ଲୋକୋ ପାଇଲଟ ମୋ ବସ୍ର ଡ୍ରାଇଭର ଭାଇ ଆମର ଦି ଦିଟା କଣ୍ଡକ୍ଟର ବସ୍ରେ ରଖିଥିଲେ ଆଉ ଫଟୋ ଫଟୋ କରିକି ଗାଡ଼ିଟାକୁ ବୁଲାଉଥିଲେ। ସନ୍ତ୍ରାସବାଦୀ ଆଉ ମୁଁ, ଆମେ ଟିକେ ଡରିଗଲୁ। ସାଙ୍ଗେ ସାଙ୍ଗେ ଆସି ବସ୍ରୁ ଓହ୍ଲେଇ ଅଫିସ ଆଡ଼େ ପଳେଇଗଲୁ। କବଲା ପଟା ପାଉତିରେ ଆମେ ଦସ୍ତଖତ ମାରି ଆସି ପହଞ୍ଚିଗଲୁ ଆମର ଲକ୍ଷ୍ମୀ ଦେବୀଙ୍କ ପାଖରେ, ମାନେ ଆମ ଆକାଉଣ୍ଟର ଦିଦିଙ୍କ ପାଖରେ। ସେପଟେ ଆମକୁ ଆସି ହାଇ ହ୍ୟାଲୋ କହିଲେ ଆଉ କଣ କହୁଛନ୍ତି ଟିକେ ଶୁଣିଲେ। ମଙ୍ଗଳସୂତ୍ର ପକେଇ ତାଙ୍କ ଡ୍ୟୁଟିଟା କାଳେ ଆଜି ଆରମ୍ଭ ହେଲା। ଏପଟେ ମୋ କାମ ବି ଟିକେ ସରିବା ସରିବା ହେଲା। ଫାଇନାଲି ଦୀର୍ଘ ସମୟ ଘଟିଲା ପରେ ଚେନ୍ ଚିକଣ ହେଇ ପୁଣି ଘରକୁ ବାହାରିଲି। ଆସି ଷ୍ଟେସନରେ ପହଞ୍ଚିଗଲି। କେତେବେଳେ ଆସିବ ଟ୍ରେନ ୱେଟ୍ କରିଥିଲି। ଫାଇନାଲି ଆସି ଗାଁରେ ପହଞ୍ଚିଗଲି। ଦୀର୍ଘ ସମୟ ଅପେକ୍ଷା ପରେ ଆମ ଡ୍ରାଇଭର ବାବୁ ଆସିଲେ, ମତେ ଘରକୁ ପଟକ ପଟକ ନେଇଗଲେ। ଆସିକି ଟିକେ କଫି ପିଇଲି। ସାଙ୍ଗମାନେ, ବାଇ ବାଇ କହିଲି, ଗୁଡ୍ ନାଇଟ୍।